ବୟସଟା ବଡ଼ କଥା ନୁହେଁ, କିଏ ବୁଢ଼ା କିଏ ଟୋକା। ଯିଏ ଟୋକାଟିଏ ବୟସ କମ୍, ଦିନରେ ଶୋଉଥିବ, ସେ ଟୋକା ହେଲେ ବି ବୁଢ଼ା। ବୁଢ଼ା ଲୋକଟିଏ ମୋ ଭଳିଆ ଯଦି କହୁଛ, ଦୌଡ଼ୁଥିବ, କାମ କରୁଥିବ, ଯିଏ ଡାକିଲା ପଳାଉଥିବ ଏବେ ବି। ତେଣୁ ଆମେ ବୁଢ଼ା ହେଲେ ବି ଟୋକା ଯୁବକ। ସେ ତାରୁଣ୍ୟର ଯେଉଁ ଉତ୍ସ, ଯେଉଁ ବେଗ, ଯେଉଁ ଆବେଗ, ତାହା ନବୀନ ସରକାର ସମୟରେ ଠିକ୍ ଭାବରେ ପରିଚାଳନା କରୁଥିବା ହେତୁ ସେ ପୁଣି ଆଉଥରେ ଆସିବ।